ଭାଇ ମୋ ଭଉଣୀମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମେ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ ତାଙ୍କ ମନରେ ରଖିବେ। ଆଜି ତାଙ୍କ ଦାୟିତ୍ୱ ନେବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ ତାଙ୍କ ଝିଅ ଦୀପାଳୀ ଦାସ ଆଗାଇ ଆସିଛନ୍ତି। ଆପଣ ଜାଣନ୍ତି ସେ ଜଣେ ହାଇଲି ଏଜୁକେଟେଡ୍ ଝିଅ, ସମାଜ ସେବାରେ ତାଙ୍କର ବିଶେଷ ରୁଚି ରହିଛି। ମୋ ବିଶ୍ୱାସ, ଝାରସୁଗୁଡ଼ାବାସୀଙ୍କୁ ସେବାର ସୁଯୋଗ ମିଳିଲେ ସେ ତାକୁ ଦକ୍ଷତାର ସଂଖ୍ୟା ପାଳନ କରିପାରିବେ। ଝାରସୁଗୁଡ଼ା ସବୁବେଳେ ବିକାଶ ସାଥିରେ ରହିଛି। ଆପଣମାନେ ବିକାଶରେ ବିଶ୍ୱାସ କରନ୍ତି, ସେଇଥିପାଇଁ ବିଜୁ ଜନତା ଦଳ ସାଥିରେ ରହି ଆସିଛନ୍ତି। ବିଜୁ ଜନତା ଦଳ ମାମାନଙ୍କ କଲ୍ୟାଣରେ ବିଶ୍ୱାସ କରେ। ମାମାନଙ୍କର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ। ଚାଷୀ ଭାଇର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ। ଯୁବଶକ୍ତିର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ। ଶିଳ୍ପ କ୍ଷେତ୍ରରେ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ପରିଚୟ ରହିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଝାରସୁଗୁଡ଼ା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସିପ୍ଲିନ୍ ରକ୍ଷା କରିବା ଜରୁରୀ। କାହାକୁ ବିଶ୍ୱାସ କରି ଆମର ମହିଳାମାନଙ୍କୁ, ଆମର ମାଆମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦ୍ମପୁର ଉପରେ ନିର୍ବାଚନରେ ବିରୋଧୀ ଦଳ ବାପାକୁ ରହିଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଳୀଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଳୀ ଏ ମାଟିର ଝିଅ, ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳୀ ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ। ଜୁହାର। ଜୟ ଜଗନ୍ନାଥ। ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆପଣମାନେ ଶୁଣିଲେ।